मो ना चित्तरंजन नायक। ଆପଣଙ୍କର ଏଇ ଜୁସ୍ ଦୋକାନଟି ଆଜ୍ଞା। ଆପଣଙ୍କର କେତେ ବର୍ଷ ହେଲାଣି ଆପଣ ଜୁସ୍ ଦୋକାନଟା କଲେଣି? जूस 22 वर्ष। 22 ବର୍ଷ ହେଲା। ଆଜ୍ଞା। ଆପଣ ଏଇନା ଆପଣ ସୋସିଆଲ ମିଡ଼ିଆରେ ଆପଣଙ୍କର ସବୁ ଲାଇଟ୍ ଚାଲିଛି କ'ଣ ଥିଲା ଆଜ୍ଞା ସେଦିନ ସେ ଅଙ୍ଗୁଳି ମାଟିର କେମିତି କ'ଣ ଆପଣ ଜାଣିପାରିଥିଲେ? ଶୁଣିଥିଲୁ ଆମ ରାତି 2ଟା ବେଳକୁ ଆପଣ ଉଠିଥିଲେ ଆଜ୍ଞା ବୋଲି। ଆଜ୍ଞା କ'ଣ ଥିଲା ଟିକେ? ସେଦିନ ରାତିରେ ସାରେ ତ ନ କହିଲେ ସରିବ, ବହୁତ କଷ୍ଟ ରାତି। ଆଉ ମାଉସୀ ତ ମୁଁ ଦେଖିଲି ସେ ମାନେ ମୋଠୁ ଅଧିକା କଷ୍ଟରେ ଥିଲେ। ଯେତେବେଳେ ସେ ପିଲା ଆସିଲା ସେ ତା ସହିତ ସେ ପିଲା ସହିତ ନାଗିକିରି ଅଧଘଣ୍ଟା ପାଖାପାଖି ହବ, ଅଧଘଣ୍ଟା ବାଦ ନାଗିକିରି ସେ ହଉଛି ପିଲା ସହିତ ଖେଳାଖେଳି କଲା, ମାଉସୀକି ବି ବିରକ୍ତ କରିଦେଲା। ମାଉସୀ ବି ବହୁତ ରାଗିଗଲେ, କହିଲେ ତମେ କିଏ, ମୁଁ ତମକୁ ଚିହ୍ନିନି, ତମେ ମୋ ସହିତ କଥା ଧର ଯାଅ। ମୋବାଇଲ ଦେଖେଇଲା ବେଳକୁ ମୋବାଇଲ ମାନେ ମୋବାଇଲ ଦେଖେଇ ତାକୁ ଏଠୁ ଆସ୍ତେ ଆସ୍ତେ ଏଠୁ ଇଏ କଲା। ଦେଖିଲା ବେଳକୁ ଛୁଆ ପିଲାଟା ମୋବାଇଲ ପ୍ରତି ଟିକେ ଇଏ ହେଇଗଲା, ତାର ମୋବାଇଲ ଦେଖେଇ ସେ ତାକୁ ନେଇକିରି ପଳେଇଲା। ମାଉସୀ ଯେତେବେଳେ ଦେଖିଲା, ଅଧଘଣ୍ଟା ଅପେକ୍ଷା କଲା, ଦେଖିଲା ଯେ ନାଇଁ ମୋ ପିଲାର କିଛି ଶୁଭୁନି ପାଟିତୁଣ୍ଡ, ସିଏ ଆସି ମତେ ଏଇ କବାଟରେ ଆସିକି ବାଡେଇଲେ। ଆପଣ ରାତିରେ ରୁହନ୍ତି ଏଇଠି? ଆଜ୍ଞା, ମୁଁ ରାତିରେ ଏଠି ରହୁଥିଲି। ତାପରେ ମତେ ଆସି ବାଡେଇଲେ, କହିଲେ ଜୁସ୍ ବାଲା ଆଉ ମୋ ପୁଅ କିଏ ନେଇଗଲା। ମୁଁ ସେଠୁ ତୁରନ୍ତ କଣ କଲି, ଗେଟ୍ ବନ୍ଦ ଥିଲା, ମୁଁ ଆଉ ଡାକିବାକୁ ସିକ୍ୟୁରିଟି ଡାକିବାକୁ ଲେଟ୍ ହବ, ତେଣୁକରି ମୁଁ ଗେଟ୍ ଡେଇଁକିରି ପଳେଇ ଆସିଲି। ପଳେଇ ଆସିବା ଭିତରେ ମୁଁ ଆସିଲି, ମୋ ସାଙ୍ଗ 2 ଜଣ ଫୋନ କଲି, ମୁଁ କହିଲି ଭାଇ ଆଉ ଟିକେ ଆସ, ଏମିତି କେସ୍ ହେଇଛି। ସେମାନେ ବି ଆସି ପହଞ୍ଚିଲେ। ତାପରେ ଆମେ 112କୁ ଫୋନ କଲୁ। ତାପରେ ସାର୍ ବି ପିସିଆର ମାନେ ଏଠି ଆସିଲେ। ତାପରେ ସାଥି ମାଉସୀ ଖାରବେଳ ଥାନାକୁ ନେଇକିରି ଏଫଆଇଆର ଦେଲୁ। ସାର୍ ବି ଇମିଡିଏଟଲି ମାନେ ଆକ୍ସନ ନେଲେ, ପୁରା ଲେଟ୍ କରିନାହାନ୍ତି। ସାଥି ସମସ୍ତଙ୍କୁ ଟିମ୍ ତାଙ୍କର ଇଏ କରିଦେଲେ, ପଠେଇଦେଲେ। ତେଣୁ ଯେହେତୁ ପିଲା ମାନେ ସାଥି ଏଫଆଇଆର ବି ରଖିଲେ, ଏଫଆଇଆର ରଖିବା ଭିତରୁ ମାନେ ଯାହା ହଉ ମାନେ ଏତେ ଜଲ୍ଦି ପିଲାଟା ମିଳିଲା। ଆପଣ ଲେଖିଥିଲେ? ଆଜ୍ଞା, ମୁଁ ଏଫଆଇଆର ବି ଯେତେବେଳେ ମାନେ ଦେଲି, ମୁଁ ସେତେବେଳେ କିଛି ଜାଣିନଥିଲି। ମୁଁ ଏଫଆଇଆର ସାଇନ୍ ଫାଇନ୍ କରି ସବୁ ଦେଇଦେଲି। ମୁଁ କହିଲି କେସ୍ଟା କିନ୍ତୁ ରେଜିଷ୍ଟର ହେଇଯାଉ, କିନ୍ତୁ କେସ୍ଟା ଜଲ୍ଦି ଟିକେ ଇଏ ହେଇଯାଉ, ସେଇ ହିସାବରେ ମୁଁ ଇଏ କରିଦେଲି। କେମିତି କ'ଣ ଆପଣ ସେ ଛୁଆ ସାଙ୍ଗରେ ଆପଣଙ୍କର କେମିତି ଆପଣ? ଛୁଆଟା ତ ସାରେ ମୁଁ ତ ତାର ଜନ୍ମରୁ ମୁଁ ଏଇଠି ତା ପାଖରେ ଥିଲି, ସବୁବେଳେ ତା ସହିତ ମିଶା, ସବୁବେଳେ ତା ଦେହରେ ଇଏ ଡାକିଦେଲେ ଓ କରିବ, ଯେତେବେଳେ ଡାକିବି ମୁଁ ନଥିବି ଖରାବେଳେ ଆସି ମୋ କବାଟକୁ ବାଡେଇଦେବ, ଏମିତି ଡାକିବ। ପାଟି ଫିଟୁ ନଥିଲା 1 ବର୍ଷ 1.5 ମାସରେ। ତାପରେ ଏଠୁ କବାଟ ଦୋକାନ କବାଟ ଯଦି ବାଡେଇଦବ, ତାପରେ ମୁଁ ଯଦି ଆସିବି ତାପରେ ପଳେଇବ। ବହୁତ ମାନେ ଏ ମନ୍ଦିରରେ ସମସ୍ତ ସହିତ ତାର ଏତେ ମାନେ ସମ୍ପର୍କ, ମାତ୍ର 1.5 ବର୍ଷର ପିଲା ସେ ବହୁତ ତାର ମାନେ ବୁଦ୍ଧି, ବହୁତ ତାର ଇଏ, ସମସ୍ତଙ୍କୁ ସେ ପୁରା ଇଏ କରିଦେଇଥିଲା। ଏରିଆରେ ଖେଳା ଖେଳି ସବୁ ନଥିଲେ, ପାଣି ବୋତଲ ଆଣିବ, ଶୋଷ କରିବ ଯେତେବେଳେ ପାଣି ବୋତଲ ଦେଖେଇଦବ, ବହୁତ ମାନେ ଏତେ ଭଗବାନ ତାକୁ ବୁଦ୍ଧି ଦେଇଥିଲେ। ମୁଁ କେବେ ଭାବିନଥିଲି ଏତେ କମ ବୟସର ପିଲା ସେ ମାନେ ଏତେ ବୁଦ୍ଧି ହବ। ଭଗବାନ ତ ତାକୁ ଏଇଠି ଜନ୍ମ, ଏଇଠି ତାର ଜନ୍ମ, ପ୍ରଭୁ ସବୁ ଏଇଠି। ବହୁତ ପିଲାଙ୍କୁ ଆପଣ ଜୀବନରେ ଦେଖୁଥିବେ, ଆପଣଙ୍କ ମୋବାଇଲରେ ସେ ପିଲାଟାର ଫଟୋ ଥିଲା। ମୁଁ ତ କହୁଛି, ମୁଁ ବହୁତ ଏତେ ପିଲା ଆସୁଛନ୍ତି, ଏତେ ପିଲା ଇଏ କରନ୍ତି, ମୁଁ କୋଉ ଦିନ କାହାର ଫଟୋ ରଖିନି। କିନ୍ତୁ ଭଗବାନ ଦେଖନ୍ତୁ ତାର କେତେ କୃପା, ମୁଁ ତାର ଫଟୋ, ତାର ଭିଡିଓ ସବୁ ହିଁ ତାର ରଖିଥିଲି। ଆଉ ପ୍ରତି ମୁହୂର୍ତ୍ତରେ ମୁଁ ତାକୁ ଦେଖିଦେବି, ଯୋଉଠି ଦେଖିଦେବି। ଆଇଦର ମାଉସୀ ବି ଯେତେବେଳେ ଘରେ ପହଞ୍ଚେ, ମୁଁ ତାକୁ ଫୋନ କରେ, ମାଉସୀ ଆଉ ପିଲା ପହଞ୍ଚିଲେ ନା? ଠିକ, ମୁଁ ବି ମାଉସୀ ଆଗରୁ କହିଦିଏ, ମାଉସୀ କିଛି ବି ଅସୁବିଧା ହେଲେ ତ ମତେ ଡାକିଦବ। ସେ ସେଇ ଭରସାରେ ଆସିକି ମୋ କବାଟକୁ ଡାକିଦେଲେ। ଆଉ ସେଦିନ ରାତିରେ ଯେତେବେଳେ ମାଉସୀର ପୁଅ ପଳେଇଲା, ଆପଣ ବିଶ୍ୱାସ କରିବେ, ସେ ତ ଅନ୍ଧ ଲୋକ, ସେ ଦେଖିପାରୁନି, ଏପଟ ସେପଟ ସେ ଯୋଉ କଷ୍ଟ, ମୁଁ ଆଉ ସେଇଟା ଭିଡିଓ କରିପାରିଲିନି। କାରଣ ଏତେ କଷ୍ଟରେ ସେଭଳିଆ ଜିନିଷ କରିବାଟା ହିଁ ମାନେ ବହୁତ ଖରାପ, ବହୁତ ଦୁଃଖ। ଏତେ ଯେ 3 ଦିନ ପର୍ଯ୍ୟନ୍ତ ସେ ଖାଇନାହାନ୍ତି ପିଇନାହାନ୍ତି। ମୁଁ ଏତିକି ମାଉସୀ ଧୈର୍ଯ୍ୟ ଦେଲି, ମୁଁ କହିଲି ମାଉସୀ ବ୍ୟସ୍ତ ହନି, ମୁଁ ଅଛି ତମ ସହିତ, ତ ସବୁ କିଛି ମୁଁ ବୁଝିବି, ତେଣୁକରି ଆପଣ ବ୍ୟସ୍ତ ହନ୍ତି, ଆପଣ କେଶବ ମିଳିବ। କେଶବ ସାଙ୍ଗରେ ଆପଣଙ୍କ ସମ୍ପର୍କ ଆଉ ମୋବାଇଲରେ ଫଟୋ, ପୁଣି କିଡନାପିଂ, ଆପଣଙ୍କ ମୋବାଇଲରୁ ଫଟୋ ଯାଇକିନି ପିଲା ଚିହ୍ନଟ ହଉଛି, ଭାବୁଛନ୍ତି କି ଠାକୁରଙ୍କର ଏଟା ଗୋଟେ? ଠାକୁରଙ୍କ ବହୁତ ଆଶୀର୍ବାଦ। ଯେତେବେଳେ ବି ମତେ ମାନେ ଥାନାରୁ ଭେରିଫାଇ ଆସିବ, ଫଟୋ ଆସିବ, ଏ ଫଟୋ ଦେଖିଲେ ମୁଁ ସାର୍ଙ୍କୁ ସବୁବେଳେ କହିବି, ସାର୍ ଏ ଫଟୋ 100%, କାହିଁକି ନା ମୁଁ ଦେଖିଛି ପିଲାଠୁ ଛୋଟବେଳୁ ଦେଖି, ତା ଫଟୋକୁ ମୁଁ ଭୁଲି ପାରିବି। ତେଣୁକରି ସବୁବେଳେ ଫଟୋକୁ ଇଏ କଲି। ତେଣୁ ଯେତେବେଳେ ସାର୍ ପଠେଇଛନ୍ତି, ସବୁବେଳେ ପାଇଁ ଫଟୋକୁ। ଆମେ ଆପଣଙ୍କ ମୋବାଇଲରେ ଦେଖିଲୁ, ଆପଣଙ୍କ ମୋବାଇଲରେ ବି ବହୁତ ଗୁଡା ଆପଣ କାଠେଇଛନ୍ତି। ଆଜ୍ଞା, ବହୁତ ମାନେ ଫଟୋ ତାର, ବହୁତ ଫଟୋ ତାର ଅଛି। ମାନେ ଯୋଉ ଦିନ ଦେଖିବି ତାର ଇଏ ଫଟୋ, ଏମିତି ବି ତାର ତାକୁ ଧର ଯୋଉଦିନ ଟିକେ ଅସନା ମସନା ହେଇଥିବ, ତାକୁ ଯିବି ନେଇ ଗାଧୁଆ ପାଧୁଆ କରି, ମାନେ ସବୁ, ମାନେ ମୁଁ ପିଲାକୁ ବହୁତ ଭଲ ପାଏ। ତେଣୁକରି ମୁଁ ସେମିତି କିଛି ଦେଖେନି। ତେଣୁକରି ମୁଁ ଜାଣିଛି ଛୋଟ ପିଲା ଭଗବାନ। ତେଣୁକରି ମାଉସୀ କି ତାଙ୍କ ମା ହଉଛି ବ୍ଲାଇଣ୍ଡ ଲୋକ, ତାଙ୍କୁ ଦେଖାଯାଏନି, ଠିକ ସେ ଖାଇବାକୁ ଦେଇପାରନ୍ତିନି। ଆଉ ତେଣୁକରି ମୁଁ ସବୁ କିଛି ତାର ଟିକେ ଟିକେ ଯେତେବେଳେ ଟାଇମ ପାଏ, ମୁଁ ତାକୁ ଟିକେ କରିଦିଏ। ମୋ ଦୋକାନ ଟାଇମ ଫାଙ୍କା ପାଇଁ, ତା ପାଇଁ ମୁଁ ଟିକେ ଟାଇମ ବାହାର କରିଦିଏ। ଯୋଉଦିନ ସେ କିଡନାପ ହେଲା, ସେଇଦିନ ଆପଣଙ୍କ ସାଙ୍ଗରେ ତାର କିଛି? ହଁ, ସେଦିନ ସାର୍ ରାତିରେ ଯୋଉଦିନ କାଳବୈଶାଖୀ ହେଇଗଲା, ସେଦିନ ରାତିରେ ଆମ ଦୋକାନକୁ ଆସିଲା, ସେଠୁ ଜୁସ୍ 2 ଗ୍ଲାସ ପିଇଲା। ତେଣୁକରି ପିଇକିରି ତାପରେ ଯେମିତି ନିଦ ଆସିଲେ, ମୁଁ ଏଠୁ ତା ଭଉଣୀ ଡାକି ମାଉସୀ ଦେଲି, ମାଉସୀ ଶୋଇବ। କାହିଁକିନା ଯେହେତୁ ଶୋଇବା ପୂର୍ବରୁ ମା କ୍ଷୀର ଟିକେ ପିଇବା ଦରକାର, ତେଣୁକରି ସେ ନେଇକିରି ମାଉସୀ ରଖିଦେଲେ। ତାପରେ ମୁଁ ଟିକେ ସେଦିନ ବ୍ୟସ୍ତ ଟିକେ ସାର୍ ରହିଗଲି। ଆମର ଏପଟେ ପ୍ରସାଦ ହବାର ଥିଲା, ସଂକ୍ରାନ୍ତି ପୂର୍ବରୁ ଆମ ଦୋକାନୀ ଭାଇ ମାନେ କରିବାର ଥିଲା, ସେପଟେ ରହିଗଲି। ସେହେତୁ ସେ ଦେଖିକିରି, ମୁଁ ସବୁବେଳେ ଯେତେବେଳେ ମାଉସୀ ସେଠି ଶୁଅନ୍ତି, ସବୁବେଳେ ତ ଶୁଅନ୍ତିନି, ଯେତେବେଳେ ଧର ସେ ପିଲାଟା ଶୋଇପଡିଥିବ, ବସ୍ ନ ମିଳିବ, ମାଉସୀ ସେଠି ଶୋଇପଡନ୍ତି। ସେଦିନ ଆକ୍ଚୁଆଲି ମୁଁ ସବୁବେଳେ ଯେତେବେଳେ ମାଉସୀ ଶୁଅନ୍ତି, ମୁଁ ଯାଇ ସେଠି ଦେଖା କରେ।
जे केशव शोलु कौन कलु बुझे से दिन सार मुझे कहती जो बेला खराब कि ये मुझे दिन जापारे तेणुक से फायदा देखिकी से पिलाटी को आसिक मार्क करी पूरा देखिकी माने ये करके से तार नहीं मोबाइल देखे देखिकी कौन थिला से दिन दृश्य जतबेले माउसी पचारले मो पुओटी देखिया पई के आज्ञा से तो माउसी मते पचारले कहले आ पिनु बाबू आउ सतरे आज गोटे कथा पचार आप कहे माउसी कहूना कौन है ना एक्चुअली मो पुओ केमती मत कहले मुझे सारे कही पारे कि मैंने एत जोर मत कांद लगे आम तीन जन सांग थी बस बस भो भो कांदिलु मंदिर भितर गेट पाखे बसलु भो भो कांद माउसी आप किसी व्यस्त नहीं आप पुओ पूरा हिरो भाई देखा एति खाली जानतु आप ना है केशव बहुत हिरो भाई देखा आप पुओ किसी आप व्यस्त नहीं पूरा ठीक आसी पहुंचे तापर फिर माउसी मत कहले कहले जो ए संक्रांति राति दिन पलैले राति मत कही गले कहले पिनु बाबू टे शुणे कहले कौन ना मो पुओ को काले किए नहीं तो राति बुलवे देखिए काले पुओ की छाड़ी दे मुझे हाँ माउसी किसी व्यस्त ना माने मुझे पुओ को पूरा देखी सब मुझे राति शोनी तेणुक माने सी जो कथा मत सब जीवे कि जहाँ कहते बहुत माने कष्ट लगे कथा कहते विश्वास थी बापा आसते बापा आसा भितर बापा ना हूँ कानुचरण साहू मुझे बापा कहली मुझे आज्ञा देखूँ आपण पुओ जेहेतु आपन थाना जातु पचरा पचर करूँ जिते हेले भी आपण बापा ना तेणुक आप तो डिवोर्स फाइल है तेणुक आप बापा सहित मिसामिशी करूँ थाना जाकि सार सहित सहयोग करूँ से मत टोटाल मना कले कहले ना मुझे नहीं बापा अवश्य ब्लाइंग नुह मुझे जानी कि बापा तो मोबाइल फोन सब देखुंती आंड्रॉइड से देखुंती जीवासा निजे करूँ सी ब्लाइंग कौन माने बाड़ी फाड़ी धरी आसती एत मुझे मार्क कहनी से ब्लाइंग कौन तेणु आसती सब आसती मंदिर हाँ सब बदल बदल मत भी नेक्स्ट टाइम मत से कहले कहले तुम जान से बो ही किडनाप कर पैसा देकर ये कर चिंताधारा माने बहुत माने से टोटाली पिला सारे दीटा छुआर बापा सी टोटाली पिला से पचारनी पुओटा छोट पिलाटा गोड़ गोड़ ताती आंद से केवे उठेक काकिया मुझे देखनी मु माउसी जेबेठू देखी माउसी गोटे बसर सब दुख सुख जो हम मत कहती मुझे जानी नी माउसी डिवोर्स एवं जस्ट 15 दिन तले हम मत कहले मोर एमती मोर डिवोर्स हो मत कहती से काले कौन पिला आड़ छाड़ कह तेणुक से मत कहती के डिवोर्स मैंने जस्ट जानी डिवोर्स हो ना सर मु तो जाइनी एबे तो तांकर कोन अछि माने ई कने मते परमिशन नै कि जीवा पड़े मु जाइनी टाइम बाहर कर जीवी जातु किंतु वीडियो कॉलिंग रे पुओ सहित कथा दाइछि देखा देखिली केशव को देखिली सोई पड़तला तापरे मु कथा दाइछि एबे मु अछि चले जी मु तो सरकार अनुरोध करछि प्रभु तांकर पिला दीटांकर केमति भलरे भलरे हो माने भल सुविधा मिलू एतिकी माने सरकार को निवेदन करी भगवान आपनकर एमति साहस दियंतु आज्ञा भल काम जे करू आज्ञा धन्यवाद सर।